ପିଲାମାନଙ୍କର ଯେତେ ନଖରା, ପାରମ୍ପରିକ ଖାଇବା ତ ସୁନ୍ଦର ନ ଦିଶିଲେ ନାକ ଟେକିବେ, ନିରାମିଷ ଖାଇବା ଦେଖିଲେ ତ ଆହୁରି ଅସୁବିଧା। କିନ୍ତୁ ମାଛ ମାଂସ ଆଣିକି ରଖିଦିଅ, ସମସ୍ତଙ୍କୁ ଟାଇମ୍ ପୂର୍ବରୁ ଭୋକ ଲାଗିଯାଏ। ବୋଉଙ୍କର ପତ୍ରପୋଡ଼ା ପାଇଁ ସମସ୍ତେ ବାୟା। ପତ୍ର ମାନେ ଲିଫ୍, ଆଉ ପୋଡ଼ା ମାନେ ରୋଷ୍ଟେଡ଼। ପତ୍ରରେ ଗୁଡ଼େଇକି ପୋଡ଼ା ହେଲେ ସେଇଟା ପତ୍ରପୋଡ଼ା ହେଲା। ଓଡ଼ିଆ ରନ୍ଧାରେ ସୋରିଷକୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ସୋରିଷ ସାଙ୍ଗରେ ରସୁଣ ଆଉ ଶୁଖିଲା ଲଙ୍କା ବାଟିକି ସେ ବେସର ମସଲା ଆମେ ଏଥିରେ ମିଶାଉ। ଗାଁମାନଙ୍କରେ କଖାରୁ ପତ୍ରରେ ପତ୍ରପୋଡ଼ା ତିଆରି କରାଯାଏ, କିନ୍ତୁ ସେଇଟା ସବୁବେଳେ ମିଳିବା ମୁସ୍କିଲ। ଆମେ କଦଳୀ ପତ୍ର ବ୍ୟବହାର କରୁ। କଦଳୀ ପତ୍ରରେ ରଖି ରାନ୍ଧିଲେ ତାହା ଖାଦ୍ୟରେ ଜଳୀୟ ଅଂଶ ରଖିବା ସହ ଗୋଟେ ସୁନ୍ଦର ପତ୍ର ବାସ୍ନା ଆଣିଦିଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଏଥିରେ ଅଳ୍ପ ତେଲ ମସଲା ଲାଗେ, ସେଥିପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଭଲ। ପୁରୁଣା ଘରେ ବାରିପଟେ ବିରାଟ ବଡ଼ ଜାଗା ଥିଲା, କାଠ ଚୁଲି ରନ୍ଧା ସୁବିଧା ଥିଲା। ବୋଉଙ୍କ ସାଙ୍ଗେ ଆମେ ମିଶିକି ଚିଙ୍ଗୁଡ଼ି ପତ୍ରପୋଡ଼ା ବନାଉଥିଲୁ। ଏମାନେ ସବୁ ଛୋଟ ଛୋଟ ହେଇଥିଲେ, ଦେଖିକି ପଚାରିଲେ ଏଇଟା କ'ଣ? ବୋଉ କହିଲେ ଏଇଟା ବା କଦଳୀ ପତ୍ର ଭିତରେ ଗୋଟେ ଗିଫ୍ଟ। ଏବେ ତ କାଠ ଚୁଲି ସୁବିଧା ନାହିଁ, ଆମେ ଗ୍ୟାସ୍ ଚୁଲିରେ ରାନ୍ଧୁଛୁ, ମସଲା ବି ଗ୍ରାଇଣ୍ଡର୍ରେ ବଟା ହେଉଛି, ଶିଳବଟା ତ କୁଆଡ଼େ ହଜିଗଲାଣି। ହଉ ଚାଲିଛି, ଚାଲିଥାଉ। ହେଇ, ଏବେ କଦଳୀ ପତ୍ର ଗିଫ୍ଟ ଖୋଲିବା ଟାଇମ୍ ହେଇଗଲା।